ଅମଳ ବେଳେ ରୋଗ ପୋକ, କ୍ଷେତ ନଷ୍ଟ କରୁଛନ୍ତି ଗଣ୍ଠି ପୋକ, ଚାଷୀଙ୍କ ଅଧିକ ଅମଳ ଆଶା କ୍ଷୀଣ। ଫସଲ ଅମଳର ଠିକ୍ ପୂର୍ବରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ରୋଗ ପୋକ ଯୋଗୁଁ ଛାରଖାର ହୋଇଛି କ୍ଷେତ। ଧାନ ଫସଲର ଏବେ ଅମଳ ସମୟ ହୋଇଥିବା ବେଳେ ଗଣ୍ଠି ପୋକ ଧାନ ବିଲକୁ ନଷ୍ଟ କରୁଛନ୍ତି। ଧାନ କେଣ୍ଡାରେ ପୋକ ଲାଗିବା ଫଳରେ ଗଛଗୁଡ଼ିକ ହଳଦିଆ ପଡ଼ିଯାଇଛି, ଫଳରେ ଫସଲ ଅଧିକ ଅମଳ ଆଶା କ୍ଷୀଣ ହୋଇଛି, ଯାହାକୁ ନେଇ ଚାଷୀଙ୍କୁ ଘାରିଛି ଚିନ୍ତା। ଆମରଟା ଆଜ୍ଞା ମୁଁ କରିଥିଲି ଚେହେରାଗଡ଼ କରିଥିଲି ଯେ ଆଜ୍ଞା ଆମର ଚାଷ ପୁରା ପୁରା ଡ୍ୟାମେଜ୍ ହେଇଛି, ପୁରା ଗଣ୍ଠି ପୋକ ଲାଗିକରି ସବୁ ଧାନ ପୁରା ନେଇନା ରୁଣ ବ୍ୟାଡ଼ କରିକରି ଆମେ ଆଣିଥିଲୁ ଆଜ୍ଞା, ଚାଷ କରିଥିଲୁ ଯେ ଚାଷ ପୁରା ଡ୍ୟାମେଜ୍ ହେଇଗଲା ନା ଭଲ ନେଇନା ଆଜ୍ଞା। ଆଜ୍ଞା ଗଣ୍ଠି ପୋକ ତ ଲାଗିଯାଇଛି, ଏଇ ଧାନ ତ ସମ୍ପୂର୍ଣ୍ଣ ନେଇପାରେ, ଆମର ଗାଁର ଅଧିକାଂଶ ଲାଗିଛି ଆଜ୍ଞା, ଗୁଜେନାଡ଼ ଦେଖ ଗଣ୍ଠି ପୋକ ଲାଗିଛି, ଏଇଟା ରୋଗ ଲାଗି ଆଜ୍ଞା, ବିହନ ଲାଗିନି ସେଇଟା ତ ଏକର ପିଛା 30 କ୍ୱିଣ୍ଟାଲ ଆସିବା କଥା, 30ର ତ କିଛି ନେଇ ଆସେ ନା। ହେ ଇନ୍ଦ୍ରାବତୀ ପ୍ରକଳ୍ପରେ ଜଳସେଚନ ସୁବିଧା ହେବା ପରେ କଳାହାଣ୍ଡି ଜିଲ୍ଲା ଝାରକୁଣ୍ଡାମାଲ ଓ ତାରାପୁର ଅଞ୍ଚଳରେ ରବି ଋତୁରେ ଧାନ ଫସଲ କରିଛନ୍ତି ଚାଷୀ। ପ୍ରାୟ 300 ହେକ୍ଟରରୁ ଅଧିକ ଜମିରେ ଚାଷ ହୋଇଛି। ସାର ଓ କୀଟନାଶକ ପ୍ରୟୋଗ ପରେ ଭଲ ଅମଳ ହେବ ବୋଲି ଆଶା ରଖିଥିଲେ ଚାଷୀ, ମାତ୍ର ଗଣ୍ଠି ପୋକ ଚାଷୀର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏପଟେ କ୍ଷେତ୍ର ପରିଦର୍ଶନ ଟିମ୍ ଯାଞ୍ଚ କଲା ପରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ। ଚାଷ ତ ଭଲ ହେଇଥିଲା, ମାତ୍ର କାଁ କରିବ, ଏଇ ଗଣ୍ଠି ପୋକ ଲାଗିଯାଉଛି, ଚାଷ ଠିକ୍ ହେଇଥିଲା, ଚାଷ ଫଳ ହେବ ନା କ'ଣ କହିବ, ଚାଷ ଭଲ ହେଇଥିଲା ମାତ୍ର କେ ଗଣ୍ଠି ପୋକ ଲାଗି ଏକା ନୁକସାନ। ଆଜି ଆପଣଙ୍କ ମାଧ୍ୟମରୁ ଶୁଣିଲି ଆଉ ଫିଲ୍ଡରେ କ'ଣ ହେଇଛି, ଆମର ଫିଲ୍ଡ ଷ୍ଟାଫ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବି, ସେମାନେ ଫିଲ୍ଡକୁ ଯିବେ ଆଉ ରିପୋର୍ଟ କରିବେ, ରିପୋର୍ଟ କଲାପରେ ତାପରେ ପଦକ୍ଷେପ ନେବୁ। ପୂର୍ବରୁ ଅଦିନିଆ ବର୍ଷା ଆଉ ଏବେ ରୋଗ ପୋକ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲ ନଷ୍ଟ ହେବା ପରେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା, ତେଣୁ ସହାୟତା ପାଇଁ ଦାବି କରିଛନ୍ତି ଧର୍ମଗଡ଼ ଅଞ୍ଚଳର ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।